ହେ ଭଗବାନ, ତମେ କଣ କଲ? ଏମିତି ଅସୁବିଧାରେ ପକେଇଲ ଯେ ତମେ ଓଦା ହଉଛ ଆଉ ମୁଁ ବି ଓଦା ହଉଛି। ମୁଁ ହଉଛି ଦାନା, ରଖିବିନି ଓଡିଶାରେ କାହାର କାଚିଆ କନା। ଆସୁଛି, ଆସୁଛି, ଓଡିଶାକୁ ଆସୁଛି। ଜଙ୍ଗଲରେ ବହୁତ ଜୋର ବର୍ଷା ହଉଥାଏ। ସେହି ବର୍ଷାରେ ଚଢେଇ ମାନେ ନିଜ ନିଜ ଘରେ ରହୁଥାନ୍ତି। ସେହି ସମୟରେ ଟୁନି ଚଢେଇର ଗୋଟେ ମାଟି ଘର ଥାଏ। ବାତ୍ୟା ସମୟରେ ଟୁନି ଚଢେଇ ବହୁତ ଦୁଃଖରେ ଥାଏ। ଆଲୋ ପୌଲୋ, ବାପାଲୋ, ଏବେ କଣ କରିବି? ବାତ୍ୟା ଆସିଲାଣି, ମୁଁ କୋଉଠି ରହିବି? ମୋର ତ ଚାଳ ଛପର ଘର, ମୁଁ କେମିତି ରହିବି? ହଁ ହଁ, କଣ କରିବି ଲୋ ମା? ଏ ବାତ୍ୟା ଦାନା ତ ରଖେଇ ଦବନି ଯେମିତି ଲାଗୁଛି। ବର୍ଷା ଲୋ ଏତେ ଜୋର ଆ। ଜଙ୍ଗଲରେ ବହୁତ ଜୋର ବାତ୍ୟା ହଉଥିବାରୁ ଗଛପତ୍ର ସବୁ ଝଡିଯାଏ ଏବଂ କାଳୁ ଚଢେଇର ଗୋଟିଏ କୋଠା ଘର ଥାଏ। ସେଇ କୋଠା ଘର ଭିତରେ କାଳୁ ଚଢେଇ ବହୁତ ଆଜାଦରେ ରହିଥାଏ। ଆରେ, ସେ ବାତ୍ୟା ଆସୁ କି ଯାହା, ମୁଁ ତ ବହୁତ ଭଲରେ ରହିଛି, କାରଣ ମୋର କୋଠା ଘର। ହା, ହା, ହା। ମୁଁ କାହାକୁ ଆଶ୍ରୟ ଦେବିନି। ହଁ, ଆରେ, କଣ ଅନ୍ଧାର ହୋଇ ହୋଇ ଆସିଲାଣି। ମୁଁ କଣ କରିବି ଲୋ ମା? ଯାଉଛି, କାଳୁର ତ କୋଠା ଘର ଅଛି, ମୁଁ ତା କୋଠା ଘରେ ଯାଇ ଆଶ୍ରୟ ଟିକେ ନେଇଯିବି। ଆଉ ରହିପାରିବିନି, କାରଣ ରାତିରେ କେତେବେଳେ ମୋ ଘର ସହ ମତେ ଉଡେଇ ନେଇଯିବ, ମୁଁ ଜାଣିପାରିବିନି। ହଁ। ତାହାପରେ ଟୁନି ଚଢେଇ ବିଚାର କରେ ଯେ କାଳୁ ଘର ପାଖକୁ ଯିବା ପାଇଁ। ତାହାପରେ ଟୁନି ଚଢେଇ କାଳୁ ଘର ପାଖକୁ ଯାଏ ଏବଂ କାଳୁକୁ କହିବାକୁ ଲାଗେ, କାଳୁ, କାଳୁ, ଟିକେ କବାଟ ଖୋଲେ। ବହୁତ ଜୋର ବାତ୍ୟା ହେଲାଣି, ମୁଁ କୋଉଠି ରହିବି? ଟିକେ କବାଟ ଖୋଲେ। ହଁ, ଆଉ କଣ ନା, ମୁଁ କଣ କୋଠା ଘର କରିଛି ତମରି ପାଇଁ, ତମକୁ ଆଶ୍ରୟ ଦେବି? ନା ନା, ଜମା ନୁହେଁ। ମୁଁ କାହାକୁ ମୋ ଘରେ ଆଶ୍ରୟ ଦେଇପାରିବିନି। ପଳା, ଜଲ୍ଦି ପଳା, ନହେଲେ ମତେ ଭଲସେ ଜାଣିଥିବୁ। ହଁ, ଆଉ କଣ ନା, ବାତ୍ୟା ସମୟରେ ପଳେଇ ଆସିଲେ କୋଠା ଘରେ ରହିବାକୁ। ହଁ। ତାହାପରେ ଟୁନି ଚଢେଇ ମନ ଦୁଃଖରେ ସେଠୁ ଚାଲିଯାଏ। ଗୋଟେ ସ୍ଥାନରେ ବସି ଆରେ, ଏ ଝଡ଼ ତୋଫାନରେ ମୁଁ କୁଆଡେ ଯିବି? ମୋ ମାଟି ଘର ଭାଙ୍ଗିଗଲା। ଆ, କଣ କରିବି ଲୋ ମା? ଏମିତି ବିପଦ ଆସିବ ବୋଲି ମୁଁ କେବେ ଭାବିନଥିଲି। କଣ କରିବି ଏବେ? ଆ, ଯାଉଛି, ଜଗନ୍ନାଥ ପାଖକୁ ଯିବି, ଆଉ କିଏ ନାହିଁ। ଭଗବାନ ଜଗନ୍ନାଥ ପାଖକୁ ଟୁନି ଚଢେଇ ଆସେ ଏବଂ ଟୁନି ଚଢେଇ କୁହେ, ହେ ଭଗବାନ, ତମେ କଣ କଲ? ଏମିତି ଅସୁବିଧାରେ ପକେଇଲ ଯେ ତମେ ଓଦା ହଉଛ ଆଉ ମୁଁ ବି ଓଦା ହଉଛି। ମୋର ତମ ଛଡା ଆଉ କିଏ ସାହା ଭରସା ନାହିଁ। ମତେ ବଞ୍ଚାଅ ଭଗବାନ, ବଞ୍ଚାଅ, ନହେଲେ ମୁଁ ମରିଯିବି। ହଁ। ଦୁଃଖୀ ଟୁନି ଚଢେଇର କଥା ଶୁଣି ଜଗନ୍ନାଥ ମହାପ୍ରଭୁ ଦୁଃଖିତ ହୋଇଯାଆନ୍ତି। ତାହାପରେ ଜଗନ୍ନାଥ ମହାପ୍ରଭୁ ତାଙ୍କ ଶକ୍ତି ବଳରେ ସେଇଠି ଭସ୍ମ କରିଦିଅନ୍ତି। ତାହାପରେ ଜଙ୍ଗଲରେ ବର୍ଷା ସବୁ କମିଯାଏ। ତାହାପରେ ଟୁନି ଚଢେଇ ଏହା ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଯାଏ। ତାହାପରେ ଟୁନି ଚଢେଇ କୁହେ, ହେ ପ୍ରଭୁ, ତମର ଏମିତି ଲୀଳା ଯେ କଣ କଲ? ସବୁ ବାତ୍ୟା ଏବଂ ବର୍ଷା ଚାଲିଗଲା। ଆ, ହେ ଜଗନ୍ନାଥ ମହାପ୍ରଭୁ, ଆ, ବହୁତ ବହୁତ ଧନ୍ୟବାଦ। ଆ। ହଇରେ କାଳୁ, ମୁଁ ତତେ ଯାହା ପ୍ରଶ୍ନ ପଚାରିବି ତୁ ଫଟାଫଟ ଉତ୍ତର ଦବୁ, ବୁଝିଲୁ? ହଁ ହଁ ସାରେ, ପଚାରନ୍ତୁ ପଚାରନ୍ତୁ। କାଳୁ, କହିଲୁ, ଆମର ଦେଶର ରାଜଧାନୀ କିଏ? ସାରେ, ଏଇ ଗୋଟେ କଥା, ଫଟାଫଟ ବା ଫଟାଫଟ। ହଇରେ ବାଳୁଙ୍ଗା, ମୁଁ ତତେ ଉତ୍ତର ଦେବା ପାଇଁ କହିଲି, ଫଟାଫଟ ଉତ୍ତର ଦେବୁ, ତୁ ମତେ ଏଇ ଉତ୍ତର ଦଉଛୁ? ରହରେ ବାପା ରହ। ସାରେ, ମୋର ଭୁଲ ହେଇଛି, କ୍ଷମା କରିଦିଅନ୍ତୁ। ଆଉ ଗୋଟେ ପ୍ରଶ୍ନ ପଚାରନ୍ତୁ, ଜଲ୍ଦି ପଚାରନ୍ତୁ। ହଉ କାଳୁ, କହ, ଅଧିକ ପାଣି ପିଇଲେ କଣ ହବ? ସାରେ, ଅଧିକ ପାଣି ପିଇଲେ ଅଧିକା ମୁତ ମାଡ଼ିବ। ହଁ। କାଳୁ, ବାଳୁଙ୍ଗା ଧରିଲୁଣୁ, ତତେ ବହୁତ ମାଡ଼ ଦରକାର, ବୁଝିଲୁ? ସାରେ, ମାରିବେନି ସାରେ। ଆଜି ମତେ ବୋଉ କହିଛି ଗଲେ କୁରକୁରି ଦବ, ମତେ ମାରିବନି। ଆ ଶୁଣ କାଳୁ, ଅଧିକ ପାଣି ପିଇଲେ ଆମ ରକ୍ତ ଆଉ ଚର୍ମ ସଫା ରହିବ, ବୁଝିଲୁ? ହଁ ସାରେ, ବୁଝିଗଲି ବୁଝିଗଲି। ସାରେ, ମୋର ମନ ନାହିଁ ଆଉ କିଛି ପାଠ, ପଚାରନ୍ତୁନି, କାଲି ପଚାରିବେ। ହଁ। ସବୁବେଳେ ତ ତୁ ମୋବାଇଲ ଟିପିଲୁ, ପାଠ କୋଉଠି ଶିଖିବୁ? ପିଲାମାନଙ୍କୁ କୋଉ ଶିକ୍ଷା ଦବୁ?